ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପୁଣି ଆଉ ଏକ ନୂଆ ବ୍ଲଗ୍କୁ। ଆସନ୍ତୁ ଆମର ଏଇଠି ଘର ପାଖରେ ତାରିଣୀ ମନ୍ଦିର, ସେଠି ଆଜି ବାର୍ଷିକ ଉତ୍ସବ ହେଉଛି, ଆମେ ଯିବା। ମୁଁ ଆପଣଙ୍କୁ ପ୍ରଥମ ପର୍ଯ୍ୟାୟ ପୂଜା କର୍ମ ଅଶୁଭ୍ରମସ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ପୂଜା କର୍ମ ଆରମ୍ଭ କ୍ରିୟତେ। ଆଇସ୍କ୍ରିମ୍ ଖାଇବୁ ପଙ୍କ୍ତି इश्क भी कर लिया चांदनी रात में हमने तारे गिने ख्वाब जैसा कोई ख्वाब थी जिंदगी नींद टूटी तो आया समझिए। आपण मानको देखेली मंदिर तो देखिबे पूजा जाती हम भी प्रसाद खाई के आस्तालेन घर को जीवा पूजा रे छाई रे छिड़ा है कि खाउची गाड़ी रे मति तम ଗାଡ଼ି ଛିଡ଼ା ହେଇଛି। ସେଠି ଖରା ପଡ଼ୁଥିଲା ମନ୍ଦିର ପାଖରେ, ସେଠି ମନ୍ଦିର ସେଥିପାଇଁ ଛାଇରେ ରଖିଦେଇକି ଯାଇଥିଲି। ମିଷ୍ଟି ବେ କ'ଣ ଖାଉଛୁ? ଆଇସ୍କ୍ରିମ୍ ଖାଉଛୁ। ମୋତେ ଦେଲୁନି ଖାଇଦେଲୁ, ଆଇ ତୁ ଖାଇଦେଲୁ ମୋତେ ଦେଲୁ, ମୋତେ ଦେଲନି ଖାଇଦେଲୁ। ମାମା ବୋଉ ଲାଗି ନଉଛ ନା କି? ଦୁଇଟା ଆଗ ପଇସା ଦିଏ, ମୁଁ ଇଚ୍ଛା ଦିଅ ସେ ଖାଇବ ନା।